ଶିକ୍ଷାର ଉନ୍ନତି ପାଇଁ ରାଜ୍ୟ ସରକାର ବାରମ୍ବାର ବିଣ୍ଡିମ୍ବ ପିଟୁଥିବା ବେଳେ ବାସ୍ତବର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ଦେଖିବାକୁ ମିଳିଛି, ଯାହାକି ନେଇ ଆଜି ଯାଜପୁର ଜିଲ୍ଲା ବର୍ତ୍ତମାନ ନିର୍ବାଚନ ମଣ୍ଡଳୀରେ ଥିବା ବାରବାଟୀ ସ୍କୁଲରେ ଯାହାକି ଛାତ୍ରଛାତ୍ରୀଙ୍କ ଅଭିଭାବକମାନଙ୍କର ଅସନ୍ତୋଷ ପଡ଼ିଛି। ମୁଖ୍ୟତଃ କମିଟି ଗଠନରେ ଅନିୟମିତ ଦେଖିବାକୁ ମିଳିଛି ଓ ଏନେଇ ମଧ୍ୟ ଅଭିଭାବକମାନେ ସିଧା ଅଭିଯୋଗ ଆଣିଛନ୍ତି। ସିଧାସଳଖ ପଚାରି ବୁଝିବା କ'ଣ ରହିଛି ବାସ୍ତବର କଥା ଓ କେଉଁ କାରଣ ନେଇ କମିଟି ଗଠନ ହୋଇଥିଲା ଓ କମିଟି ଗଠନରେ କ'ଣ ରହିଥିଲା ଅଭିଯୋଗ ସେ ନେଇ ଆଲୋଚନା କରିବା। କ'ଣ କହିବେ, କ'ଣ ଅଭିଯୋଗ ଆପଣଙ୍କର ରହିଛି? ସବୁ ତ ମାନେ ଭୋଟ ହେଲା ପରେ ସମସ୍ତେ ଉପସ୍ଥିତ ଥିଲେ, ଏଠି ଥିଲା ଅବସ୍ଥାରେ ସବୁ ଫାଇନାଲ ହେଲା। ଭୋଟ ବି ମୋତେ ବି ଉପସଭାପତି ଉପରେ ଚୟନ କରିଲେ, ଏହାପରେ ଶାସକ ଦଳଙ୍କ ପ୍ରେସର ପଡ଼ି ପ୍ରଧାନ ଶିକ୍ଷକ ଆଉ କିଛି ଗ୍ରାମବାସୀ ବି ଅଛନ୍ତି ଏହା ଭିତରେ, ତାଙ୍କ ପ୍ରେସରରେ ମାନେ ମୋତେ କାଟି ଦେଇଛନ୍ତି ଆଉ ଆଉ ଥରେ ଚୟନ କରିବାକୁ କହୁଛନ୍ତି। ଚୟନ ଆଉ ଥରେ କହୁଛନ୍ତି କରିବାକୁ, ଆପଣ କେମିତି ତାକୁ ସମର୍ଥନ ଦେବେ? ନାହିଁ, ଆମେ ଆଗେ ସମର୍ଥନ ଦେଉ। ଏବେ ପୁଣି କ'ଣ ନିଷ୍ପତ୍ତି ନେଉଛନ୍ତି ଆପଣ? ପାଠପଢା କେମିତି ହଉଛି ଆଉ ପିଲାଙ୍କ ମଧ୍ୟାହ୍ନ ଭୋଜନ ହଉ ଏସବୁ ଆଲୋଚନା ଆମେ କରୁଥିଲେ ରହିଛନ୍ତି ଆଉ ଜଣେ ସେଠି ପିଲା କଣ ଶିକ୍ଷା ପାଇବେ? ତାପରେ ବି ଆମେ ରହିବୁ ସେଠି, ଆମ ଘରଟା ହଉଛି ଗଳି ଭିତରେ, ତାଙ୍କ ଘର ସବୁ ଏଇଠି ପାଖରେ, ସେଥିପାଇଁ ସେ ମନେ ମନେ ସବୁ ରାଜନୀତି କରିଛନ୍ତି। ଆମ ମାନ ପିଲାମାନେ ଖାଇଲେ ନ ଖାଇଲେ ଆମେ କଣ ଦେଖୁଛୁ? କଣ ଟିକେ ଭାତ ଡାଲି ଦେଇଦେଲେ କଣ କଲେ ରେଜାଲ ଛୁଟି ହେଇଗଲା, ପାଠପଢା ବି ସେମିତି ଟିକେ ଭଲସେ ହଉନି, ସାର୍ ମାନେ ପ୍ରେସର ଦଉନି। ଏଇ ଯୋଉ ସାର୍ ଆସୁଛନ୍ତି ଏବେ ସେଇ ସାର୍ ପିନ୍ଧୁନାହାନ୍ତି, ତାହେଲେ ଆମ ପିଲା ୟୁନିଫର୍ମ ପିନ୍ଧିକି ଆସିଥିବେ ବୋଲି କି ସେ କଣ ବାରଣ କରିବେ? ସାର୍ ତ ନିଜେ ପିନ୍ଧିକି ଆସୁନାହାନ୍ତି ୟୁନିଫର୍ମ, ତାହେଲେ ପିଲାଙ୍କୁ କଣ ବାରଣ କରିବେ? କଣ ସବୁ ସ୍କୁଲରେ କଣ ହଉଛି ସାର୍ ଆମେ ଜାଣିପାରୁନୁ ବୋଲି କି ଆଜି ଆମେ ଅଭିଯୋଗ କଲା କି ସେମାନେ ଆମ ଉପରେ ଆହୁରି ଅଭିଯୋଗ କରୁଛନ୍ତି ଆସିକିରି, ଆମ ପ୍ରେସିଡେଣ୍ଟ କୁ କାଟିକିରି କଥାବାର୍ତ୍ତା ହେଇକିରି ତାଙ୍କ ପ୍ରେସିଡେଣ୍ଟ କୁ ଠିଆ କରିବାକୁ ଚାହୁଁଛନ୍ତି ସବୁ ପ୍ରେସିଡେଣ୍ଟ। ଏଥିରେ ସାର୍ ହଉଛନ୍ତି ସବୁଠୁ ମୁଖ୍ୟ, ଆମ ଆମେ ଚାହୁଁଛୁ କି ଆମ ପ୍ରେସିଡେଣ୍ଟଟା ରହୁ, ସେମାନେ ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା କରି ସାର୍ ବି ତାଙ୍କ ସାଙ୍ଗରେ ଇନଭଲ୍ଭ ଅଛନ୍ତି, ସେମାନେ ସାର୍ଙ୍କୁ ନେଇ କଥାବାର୍ତ୍ତା କରି ଆମେ ତ ଜାଣିପାରୁନୁ ନା, ସେପଟେ ରହିଲୁ ପିଲା ଖାଇଲେ କି ନ ଖାଇଲେ, ପିଲାକୁ ଗୋଟେ ସଫା ସୁତୁରା ରହିଲେ, ୟୁନିଫର୍ମ ପିନ୍ଧିଲେ କି ନାହିଁ, ସବୁ ସେମାନେ ଇଏ କରୁଛନ୍ତି ଏପଟରେ କ'ଣ ନା, ସେମାନେ ତ ଜାଣିପାରୁନାହାନ୍ତି ସେପଟେ ରହିଲେ ଆମ ମନେ ମନେ ରାଜନୀତି ଏପଟେ କରୁଛନ୍ତି, ଆମେ କମ୍ପ୍ଲେନ୍ କଲାଠୁ ବାହାର କରୁଛନ୍ତି ସବୁ କଥା। ତାପରେ ବି ସାର୍ ବାଣ କ'ଣ ଚାକିରି କନୁ, ହାଡ଼ି କ'ଣ ଚାକିରି କନୁ, ସବୁବେଳେ କହୁଛନ୍ତି ଆମକୁ ଛୋଟ ଜାତି ଦିଅଡ଼ ତମେ କ'ଣ ଚାକିରି କ'ଣ, ଏଇଠି ଗୋଟେ ପାଣ ଘର ଝିଅ ପୁଣି ଅଙ୍ଗନବାଡ଼ିରେ ଚାକିରି କରୁଛି ନା ନାହିଁ, ତାହେଲେ ଆମେ କାହିଁକି ରହିପାରିବୁ? ସବୁ ଏଇଠି କହୁଛନ୍ତି ଆମକୁ ବାଛନ୍ଦ କରୁଛନ୍ତି, ଆମ ସାଙ୍ଗରେ ଝଗଡ଼ା ଝାଟି ଭଲ ମନ୍ଦ ନ ଦେଇକିରି ସେମାନେ କହୁଛନ୍ତି ମାନେ ତାଙ୍କ ବୋଉ ଝିଅ ରହିବେ, ଆମକୁ ସବୁ ମାନେ ପଚାରିବାର ନାହିଁ ନା, ଖାତିର ନାହିଁ ନା, କିଛି ନାହିଁ କରୁଛନ୍ତି ଖଣ୍ଡେ ସାହି, ଆମେ ହଉଛୁ ଘଡ଼େଇ ସେମାନେ ହଉଛନ୍ତି ଖଣ୍ଡେ ସାହି, ଯେ ଆମକୁ କେଉଁଥରେ କୌଣସି ଜିନିଷରେ ପଚାରନ୍ତିନି କଣ ଆଇଲା କଣ ନାହିଁ, ଆଉ କୁଷ୍ଟି ହଉଛନ୍ତି ମୁଖ୍ୟ ମେମ୍ବର, କୁଷ୍ଟି ଆମ ପିଲାକୁ ମାରି ଝଗଡ଼ା ଝାଟି କରି ତାକୁ ତାଙ୍କ ଖଣ୍ଡେ ସାହିକି ଧରିକିରି, କିନ୍ତୁ ଆମକୁ ମାଧର ଭଲ ମନ୍ଦ ସଦା ସେଠି ପାଞ୍ଚ ଥର ବି ପୋଖରୀ କାମ ଆଇଲା ତାଙ୍କ ଖଣ୍ଡେ ଧରିକିରି ଧରିକିରି କାମ କଲେ, ଆମେ ଘରେ ସେଇଠି କାମ କରୁଥିଲେ ଆମକୁ ପଚାରିଲେ ସଦା ସଦି ମାଡ଼ଗୋଳ କରି ମୋ ପିଲାକୁ ମୋ ପୁଅକୁ ମାରିକି ତାକୁ ସେମାନେ ପୁଷ୍ଟି ପାଇଥିଲେ କରିଛେ, କିନ୍ତୁ ସମସ୍ତେ ତ ଏଠି ଥିଲେ, ତାପରେ ସମସ୍ତେ କହିଲେ ଯେ ଧର୍ମକଳା ପକେଇଲେ, ଧର୍ମକଳାରେ ଆମ ସେକ୍ରେଟେରୀ ତ ହେଲେ, ତାପରେ ଆଠ ଦଶ ଦିନ ପରେ କାହିଁକି ସେ କହିଲେ ଯେ ଆମେ ଆଉ ଜଣେ ଆପଣ ଭାବୁଛନ୍ତି କଣ ଏସବୁ ହଉଛି ଏମିତି ହବାର କାରଣ କଣ? କାରଣ ହଉଛି ଆମର ଆମେ ରହିଲେ ତାଙ୍କୁ ଅସୁବିଧା ହଉଛି, ସେମାନେ ଚାହୁଁଥିଲେ ସେମାନେ ପ୍ରେସିଡେଣ୍ଟ ରହିଥାନ୍ତି, କିନ୍ତୁ ଆମର ସେପଟରେ ଆମେ ରଖିଲୁ ବୋଲି ତାଙ୍କର ହଉଛି ଏଇଟା ହଉଛି କାରଣ।
ଏଥିରେ କଣ ରାଜନୀତି କରୁଛନ୍ତି ବୋଲି ଆପଣ ଅଭିଯୋଗ କରୁଥିଲେ, କଣ ରାଜନୀତି କିଏ କରୁଛନ୍ତି ରାଜନୀତି? ରାଜନୀତି କରୁଛନ୍ତି ଏବେ ପୁଣି କଣ ନିଷ୍ପତ୍ତି ନେଉଛନ୍ତି ପିଲାଙ୍କ ପାଠ ପଢିବା ନେଇକି କମିଟି ଗଠନ? ଯଦି ଆପଣଙ୍କ ହିସାବରେ ଯଦି ଆପଣଙ୍କ ସଭାପତି ସେ ଜଏନ୍ ପୁଣି ନ କରିଲେ ପୁଣି କଣ କରିବେ? କଣ ଆଉ ବ୍ୟବସ୍ଥା କଣ ଅଭିଯୋଗ କରିପାରିବେ? ପିଲାମାନଙ୍କର ସ୍କୁଲ ବନ୍ଦ କରାଯିବ ବୋଲି କହୁଛନ୍ତି, ପୁଣି କେମିତି ପିଲାମାନେ ପାଠ ପଢିବେ କେମିତି ଭାବୁଛନ୍ତି? ଯେଭଳି ଭାବେ ଅଭିଯୋଗ ଉଠାଉଥିଲେ କି ଯେଭଳି ଭାବେ କମିଟି ଚୟନ କରାଯାଇଥିଲା, ଏଇ କମିଟି ନେଇକି ଅଭିଭାବକ ମାନେ ଅଭିଯୋଗ ଉଠାଇଛନ୍ତି, କମିଟି ଚୟନରେ ଅନିୟମିତତା ନେଇକି ଯେତେବେଳେ ଦୁଇଥର କମିଟି ଚୟନ କରାଇବା ପାଇଁ ପ୍ରଧାନ ଶିକ୍ଷକ ନିଷ୍ପତ୍ତି ନେଉଛନ୍ତି, ପ୍ରଧାନ ଶିକ୍ଷକଙ୍କ ଉପରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଅଭିଭାବକ ମାନେ, ଯାହାକି ନିଜର ୟୁନିଫର୍ମ ନ ପିନ୍ଧିବା ସହିତ ବିଭିନ୍ନ ଅନୈତିକ କଥା ବି ଆଲୋଚନା କରିଛନ୍ତି ଓ ଶିକ୍ଷାର ବ୍ୟବସ୍ଥା ବି ମଧ୍ୟ ଠିକ୍ ନାହିଁ ବୋଲି ଅଭିଭାବକ ମାନେ ଅଭିଯୋଗ କରୁଛନ୍ତି ଓ ପରବର୍ତ୍ତୀ ସମୟରେ ପିଲାମାନଙ୍କର ପାଠପଢ଼ା ବି ବନ୍ଦ କରିଦେବେ ବୋଲି ଅଭିଭାବକ ମାନେ ଅଭିଯୋଗ କରୁଛନ୍ତି ଓ ଏନେଇ ରାଜ୍ୟ ସରକାରଙ୍କୁ ମଧ୍ୟ ନିବେଦନ କରିଛନ୍ତି ଓ ଶିକ୍ଷା ବିଭାଗକୁ ନିବେଦନ କରିଛନ୍ତି, ଯେଉଁଭଳି ଭାବେ ଶିକ୍ଷାର ବ୍ୟବସ୍ଥା ରହିବା କଥା ତାହା ଦିନକୁ ଦିନ ତଳକୁ ଯିବାର ବସିଛି, ଏନେଇ ଆଗାମୀ ଦିନରେ ରାଜ୍ୟ ସରକାର ହୁଅନ୍ତୁ ଶିକ୍ଷା ବିଭାଗ କିଭଳି ଚିନ୍ତା କରୁଛନ୍ତି ତାହା ଦେଖିବାକୁ ଆସିଛି। ଯାଜପୁର ବର୍ତ୍ତମାନ ବହିତ ସମସ୍ତ।